ବୁଢ଼ାମ୍ପଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସେଠୀ, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ବିଜେଡି ସଭାପତି ସୀମାଞ୍ଚଳ ସାମଲ, କବିସୂର୍ଯ୍ୟନଗର ସଭାପତି ଭଗବାନ ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ପାଢ଼ୀ, ପ୍ରସୁଲ ଦାସ ପ୍ରମୁଖ ଯୋଗଦେଇ ବିଜେପି ସରକାର ଉପରେ ବର୍ଷିଥିଲେ। ଭତ୍ତା 3000, ବିଦ୍ୟୁତ୍ ବିଲ୍ ଛାଡ଼, ସୁଭଦ୍ରା ଯୋଜନାରେ 50 ପ୍ରଦାନ, ପ୍ରତି ମହିଳାଙ୍କୁ 1000 ଟଙ୍କା ପ୍ରଦାନ ଆଦି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିଥିବା ବିଜେପି ସରକାର ବୋଲି କହିଥିଲେ। ବେଗୁନାପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି। ସବୁବେଳେ ଗୋଟେ ମାସ ଧରି ପଦଯାତ୍ରା ଜନସମ୍ପର୍କ ଯାତ୍ରା ହୁଏ, ଅକ୍ଟୋବର 2ରୁ ନଭେମ୍ବର 2। ଏହି ବର୍ଷ ମଧ୍ୟ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠାରେ ପଦଯାତ୍ରା ଆଜି ଆମର ବିଧାୟିକା ପୂର୍ବତନ ବିଧାୟିକାଙ୍କର ନିର୍ଦ୍ଦେଶରେ ହେଇଛି। ଏହି ପଦଯାତ୍ରାରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ଲୋକମାନଙ୍କ ସହିତ କାହାର କ'ଣ ଅସୁବିଧା ଅଛି ବୁଝୁଛନ୍ତି। କାହିଁକିନା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ନାରା ଥିଲା, ଲୋକଙ୍କ ପାଖରେ ପହଞ୍ଚ ଆଉ ଲୋକଙ୍କର ସୁଖ ଦୁଃଖ ବୁଝ, ଆଉ ସେ ଆଜି ବୁଝିଲା ବେଳେ ଆମେ ଦେଖୁଛୁ ଲୋକ ଏ ଯେଉଁ 100 ଦିନ ସରକାରରେ ପୁରା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆପଣ ଦେଖନ୍ତୁ ଆଳୁ ହଉ ସବୁ ଜିନିଷର ରେଟ୍ ଏତେ ବଢ଼ିଯାଇଛି ଯେ ତାହା କହିବାକୁ ନାହିଁ। ଆଉ ସୁଭଦ୍ରା ଯୋଜନା ଯେଉଁ ପ୍ରଚାର କରି ଲକ୍ଷ ଲକ୍ଷ କୋଟି ଟଙ୍କା ସରେଇଲେନି, ଆଉ ରଙ୍ଗ ବଦଳାଇବାରେ ଲକ୍ଷ ଲକ୍ଷ କୋଟି ଟଙ୍କା ସରେଇଲେନି। ସବୁ ଯୋଜନା ହେଉଛି ଆମ ନବୀନ ବାବୁଙ୍କର ଯୋଜନା, କିନ୍ତୁ ତାହାକୁ ରଙ୍ଗ ବଦଳାଇ ଖାଲି ରଙ୍ଗ ବଦଳାଇ ପଇସା ଖର୍ଚ୍ଚ କରୁଛନ୍ତି। 120 ଦିନ 4 ମାସ ହେଲାନି, ସେମାନେ କିଛି କରିନାହାନ୍ତି। ଆଗକୁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ସେ ଯେଉଁ ସବୁ ନିର୍ବାଚନ ଇସ୍ତାହାର ରଖିଥିଲେ ସେସବୁକୁ ପାଳନ କରିବାକୁ, ଯେପରି ଆମର ସବୁ ବାର୍ଦ୍ଧକ୍ୟ ଭତ୍ତାରେ ଆଉ ଯେଉଁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କରିବା ପାଇଁ କହିଥିଲେ ତାହାକୁ ନ କରି ଯେଉଁ 80 ବର୍ଷକୁ କରାଯାଇଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ ଯେ 3000 ଟଙ୍କା ସମସ୍ତଙ୍କୁ ନ ମିଳିଲା ଯାଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଆନ୍ଦୋଳନ କରିବୁ। କାହିଁକିନା ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି ଆଉ ଲୋକଙ୍କ କଥା ଚିନ୍ତା କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବାଧ୍ୟ ହେବ ଯଦି 3000 ଟଙ୍କା ଯେପରି କହିଥିଲେ ସମସ୍ତଙ୍କୁ ଯଦି 3000 ନ ମିଳେ ତାହେଲେ ଆଗକୁ ଜନ ଆନ୍ଦୋଳନ ହେବ ଏବଂ ସମସ୍ତେ ଏ ସରକାରକୁ ଆମେ ଚଳିବାକୁ ଦେବୁ ନାହିଁ। ବିଜେପି ସରକାର ଯେଉଁ ସରକାର ମାତ୍ର 6 ଦିନରେ ଲୋକଙ୍କର ଆଶା ଭରସାକୁ କ୍ଷୁର୍ଣ୍ଣ କରିଦେଲା, ଯେଉଁଭଳି ଭାବରେ ଲୋକ ତାଙ୍କୁ ବିଶ୍ୱାସ କରି ତାଙ୍କର ବହୁମୂଲ୍ୟ ଭୋଟଟିକୁ ଦେଇଥିଲେ ତାଙ୍କ ପ୍ରତି ପ୍ରତାରଣା କରିଛନ୍ତି। ଆମେ ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କୁ ଏଇ ବିଷୟରେ ଜଣାଇବାକୁ ଚାହୁଁଛୁ, ସରକାରର ବିଫଳତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଏବଂ ଆଗାମୀ ଭବିଷ୍ୟତରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ସଂଘର୍ଷ ଜାରି ରହିଛି।